ବାଜି ରାଉତଙ୍କ ଜୀବନ ସ୍ୱଳ୍ପ, କିନ୍ତୁ ତାଙ୍କ ବୀରଗାଥା ଚିରଦିନ ପାଇଁ ପ୍ରେରଣାଦାୟୀ ବୋଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଜିରାଉତଙ୍କ ଗ୍ରାମ ନୀଳକଣ୍ଠପୁର ଗ୍ରାମରେ କହିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନୀଳକଣ୍ଠପୁରରେ ଶହୀଦ ବାଜିରାଉତଙ୍କର ଜନ୍ମ ଶତବାର୍ଷିକ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବାଜିରାଉତଙ୍କ ସାହସ ଆମ ପାଇଁ ପ୍ରେରଣା ବୋଲି କହିଥିଲେ। ମାତ୍ର 12 ବର୍ଷ ବୟସରେ ସେ ବ୍ରିଟିଶ ଗୁଳିର ଆଗରେ ଛାତି ପତାଇ ଦେଇଥିଲେ। ବାଜି ରାଉତଙ୍କ ସ୍ମୃତିରେ ଢେଙ୍କାନାଳରେ 120 କୋଟି ଟଙ୍କା ବ୍ୟୟରେ ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ଢେଙ୍କାନାଳ ଜିଲ୍ଲାର 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିରେ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ପ୍ରକଳ୍ପ। ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସୌର ଶକ୍ତି ସମୃଦ୍ଧ ଜିଲ୍ଲା ଓ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ କରିବା ହେଉଛି ଆମ ସରକାରର ଲକ୍ଷ୍ୟ ବୋଲି ଶ୍ରୀ ମାଝୀ କହିଥିଲେ। ଏହି ପ୍ରକଳ୍ପ ଦ୍ୱାରା 26,400ଟି ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗର ସମ୍ଭାବନା ରହିଛି। ଆଜିର ଏହି ସଭା କେବଳ ଏକ ସ୍ମୃତି ଦିବସ ନୁହେଁ, ଏହା ହେଉଛି ଓଡ଼ିଶାର ଗୌରବ, ଭାରତର ଗୌରବ। ଶହୀଦ ବାଜି ରାଉତଙ୍କର ଅମର ତ୍ୟାଗକୁ ସ୍ମରଣ କରିବାର ଏ ପବିତ୍ର ଦିନ। ଆଜି ପ୍ରଥମ ଥର କରି ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜିରାଉତଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୁଦ୍ଧରେ, ଇଂରେଜମାନଙ୍କର ନୀତି ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ପ୍ରଥମ ଥର କରି ଆମେ ସେଇଭଳି ଭାବରେ ଆମର କବି ଜୟଦେବଙ୍କର ଜନ୍ମ ସ୍ଥାନ, ଜନ୍ମ ମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା। ଏହି ଅବସରରେ ବାଜିରାଉତଙ୍କ ଦାୟାଦ ଓ ପ୍ରଜାମଣ୍ଡଳ ଆନ୍ଦୋଳନର ସଂଗ୍ରାମୀ ପରିବାରକୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ବାଜିରାଉତଙ୍କ ଫଟୋ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ବିଧାୟକମାନେ ବାଜିରାଉତ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ମିଶନ ନ୍ୟୁଜ୍।